ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି। ମିଠା ବିନା ରାକ୍ଷୀ ପୂର୍ଣ୍ଣିମା ପୁରା ଅଧୁରା। ମିଠା ଭିତରେ ପୁଣି ରସଗୋଲା ସମସ୍ତଙ୍କର ପ୍ରିୟ। ଆଜି ମୁଁ ଆପଣମାନଙ୍କ ସହିତ soft and spongy rasgulla recipe share କରିବି। ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତି କିଚେନ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଟିପିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆଜି ରସଗୋଲା ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି 2 ଲିଟର କ୍ଷୀର ଗରମ କରିବା। ଦେଖନ୍ତୁ, କ୍ଷୀର ଉତୁରି ଆସିଲାଣି। ଏବେ ଏଥିରେ ଅଳ୍ପ ଭିନେଗାର ମିଶାଇବା। ଏହାକୁ ଧୀରେ ଧୀରେ ଚଟୁରେ ଘାଣ୍ଟିବା। ଦେଖନ୍ତୁ, କ୍ଷୀର ଛିଣ୍ଡି ଆସିଲାଣି। ଏବେ ଏହାକୁ ଏକ କନାରେ ଛାଙ୍କିଦେବା। ଏହାକୁ ବେଶୀ ସମୟ ଫୁଟାଇବା ନାହିଁ, କାରଣ ବେଶୀ ଫୁଟାଇଲେ ଛେନା ଟାଣ ହୋଇଯିବ। ଏବେ ଛେନାରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିଦେବା ଓ କନାଟିକୁ 10ରୁ 15 ମିନିଟ୍ ପାଇଁ ଟାଙ୍ଗି ଦେବା, ଯାହାଫଳରେ ଆଉ ଯାହା ପାଣି ଥିବ ତାହା ବାହାରିଯିବ। ଏବେ ଛେନାଟିକୁ କାଢ଼ି ଚକଟିବା। ଦେଖନ୍ତୁ, ମୁଁ କିପରି ପାପୁଲିରେ ଚକଟୁଛି, ସେହିପରି ଚକଟିବେ। ସେହିପରି କିଛି ସମୟ ଚକଟି ସାରିଲା ପରେ ଆମେ ଏକ ସଫ୍ଟ do ପାଇଯିବା। ଦେଖନ୍ତୁ, ପୁରା ସଫ୍ଟ ହୋଇଗଲା। ଏବେ ଛୋଟ ଛୋଟ ଗୋଲା କରିବା। ନେକ୍ସଟ ଆମେ ଏକ କରେଇ ବସେଇବା। ସେଥିରେ 1 କପ୍ ଚିନି ଓ 2 କପ୍ ପାଣି ଦେବା ଓ ଏହାକୁ ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ଶିରା ଫୁଟିବା ଆରମ୍ଭ କଲାଣି। ଏବେ ଆମେ କରିଥିବା ଛୋଟ ଛୋଟ ଛେନା ଗୋଲାକୁ ଶିରାରେ ପକାଇଦେବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ଏହାକୁ ଏବେ ଢାଙ୍କିଦେବା। ଦେଖନ୍ତୁ, ରସଗୋଲା କେମିତି ଫୁଲିଲାଣି ଆଉ ଶିରା ବି ଗାଢ଼ ହେଇଗଲାଣି। ଶିରାକୁ ବେଶୀ ଗାଢ଼ କରିବାନି। ଆମ ରାକ୍ଷୀ ସ୍ପେଶାଲ ରସଗୋଲା ପ୍ରସ୍ତୁତ ହେଇଗଲା। ଏହାକୁ ଟିକେ କେଶର ଦେଇକି ଆମେ ଡେକୋରେଟ୍ କରିଦେବା। ଏବେ ଆମେ ରସଗୋଲା ସର୍ଭ କରିପାରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି ନା, କେମିତି ସଫ୍ଟ ଆଉ ସ୍ପଞ୍ଜି ହେଇଛି? ମୋ ପାଟିରୁ ତ ଲାଳ ବାହାରିଲାଣି, ମୁଁ ଚାଲିଲି ଖାଇବାକୁ। ଆପଣ ବି ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.